ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଓଡ଼ା ବଜାରରେ ଥିବା ହୋଟେଲ ଓ ମିଠା ଦୋକାନ ଉପରେ ଚାଇଲ୍ଡଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇ ଏକ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ସୂଚନାରୁ ଜଣାଯାଏ, ବାଲେଶ୍ୱର ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ ଖଇରା ଚାଇଲ୍ଡଲାଇନ୍ ଟିମ୍ ଲିଡର ଜ୍ୟୋତିପ୍ରକାଶ କର ଓ ପଞ୍ଚାନନ ତ୍ରିପାଠୀ ଓଡ଼ା ବଜାରରେ ଥିବା ମା ବାସୁଳୀ ମିଠା ଦୋକାନ ଓ ତାରିଣୀ ହୋଟେଲରେ ଦୁଇ ବାଳକ ଶ୍ରମିକକୁ ଉଦ୍ଧାର କରିଥିଲେ। ମାତ୍ର ହୋଟେଲ ମାଲିକ ସମେତ ଏକ ଶିଶୁ ଶ୍ରମିକକୁ ଖସାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଚାଇଲ୍ଡଲାଇନ୍ ପକ୍ଷରୁ ସିମୁଳିଆ ଥାନାରେ ହୋଟେଲ ମାଲିକ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଉଦ୍ଧାର ଶ୍ରମିକଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ ଅଧିକାରୀ ନିକଟରେ ଉପସ୍ଥିତ କରାଯିବ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।